ଆଜ୍ଞା ଏବେ ପୁରା ଇଲେକ୍ସନର ଟାଇମ୍ ହଁ ଯୁଆଡ଼େ ବିଶ୍ୱାସ କରେ ଆମ ଗାଁକୁ ବି ଯାଇଥିଲି ଯେଉଁଠି ଦେଖିବ ଖାଲି ପୁରା ସାହି ଫାଇ ପୁରା ଖାଲି ଇଲେକ୍ସନ ଇଲେକ୍ସନ ପାଇଁ ପୁରା ଗରମ ମାହୋଲ ଯେଉଁଠିକି ଯିବୁ ଅଲଗା ପ୍ରକାର ଖାଲି ପୋଷ୍ଟର ବ୍ୟାନର ବ୍ୟାନରରୁ ମନେ ପଡ଼ିଲା ସେ ଗାଁରେ ଗୋଟେ କେଉଁଠି ବ୍ୟାନରଟା ଲାଗିଥିଲା ସେଇଟା କ'ଣ ଲେଖା ହେଇଥିଲା ଟିକେ ପାସୁରି ଯାଇଛି ସେଇଠି ଟିକେ ଦେଖିଦେବା କ'ଣ ଆପଣ ଭାବିବେ କି ଚାନ୍ଦିନୀ ବାଇଣୀ ହେଇଯାଇଛି ବ୍ୟାନର ଲାଗିଛି ମାତ୍ର କେଉଁଠି ଗୋଟେ ପ୍ରଚାର ପ୍ରସାର ପାଇଁକି ବ୍ୟାନରଟା ଲାଗିଥିବ ଆଜ୍ଞା ଏଇ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ ସେଇଟାରେ ବ୍ୟାନର ଲାଗିଥିବ ବ୍ୟାନରରେ କ'ଣ ଅଧିକା ନାଇଁ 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 ଏମିତି ହେଇପାରିବ କିଏ ମୋର ଆଖିଟା ପୁରା ଚିଲ ଆଖି ଟିକେ ଅଲଗା ଥିଲେ ହିଁ ମୋ ଆଖିଟା ପୁରା ସିଫ୍ଟ ହେଇଯାଏ ସେଇଥିପାଇଁ ସିଫ୍ଟ ହେଇଯାଇଛି ଟିକେ ଦେଖୁନାହାନ୍ତି ବିଶ୍ୱାସ କରୁନଥିଲେ ନା ଟିକେ ହଟିକି ନା ଏଇଠି ଆ ତାଙ୍କ ଗାଁକୁ ଆକା ରାସ୍ତା ନାହିଁ ମାତ୍ର ସେଇଠି ଭୋଟ ବି ନାହିଁ ବଢିଆ ହେଇଛି ଠିକ ହେଇଛି ଦେଖୁନାହାନ୍ତି ଇଏ ଗାଁ ହଉଛି ଖୋଦ ଆମ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କର ଭାବନ୍ତୁ ସାରେ ଆମର ପାର୍ଲିଆମେଣ୍ଟରେ ଯେଉଁ ସବୁ କାଗଜପତ୍ର ଦାଖଲ କରନ୍ତି ବା କେଉଁଠି କ'ଣ ହେଇଛି କ'ଣ ନାହିଁ ତାଙ୍କର ଯେଉଁ ଦାୟିତ୍ୱଟା ସେଥିରେ ସେ ଲେଖିଛନ୍ତି କଟକ ଜିଲ୍ଲା ପାଇଁ ଗାଁ ଗହଳିର ସବୁ ରାସ୍ତା ପୁରା ଓକେ ମାତ୍ର ସବୁଠି ପୁରା ପକ୍କା ରାସ୍ତା ଏଇଠି ଦେଖୁନାହାନ୍ତି ଶୂନ ଲେଖା ହେଇଛି ମାନେ ସବୁ ଜାଗା ପୁରା ପକ୍କା ସଡ଼କ ହେଲେ ଏଇ ଗାଁରେ ତ ମାର୍ବଲ ପଡ଼ିଯାଇଥିବ କ'ଣ ପାଇଁ ଏ ଗାଁର ତ ଖୋଦ ପ୍ରତାପ ଜେନାଙ୍କର ଅଣ୍ଡରରେ ଆସୁଛି ଦେଖୁନାହାନ୍ତି ମାର୍ବଲ କ'ଣ ପଡ଼ିବ ହେ ଭଗବାନ ଏ ରାସ୍ତା ଦେଖିକି ମୁଁ ତ ପୁରା ତାଟକା ହେଇ ପଡ଼ିଲିଣି ଯଦି ଏଠି ମୁଣ୍ଡାଏ ବର୍ଷା ହେଇଯିବ ପୁରା ଚିତପଟା ସେ ନାଳକୁ କି ଅବସ୍ଥାରେ ଭାଇ ମୁଁ ଯେତିକି ଦେଖି ଦେଖି ଅବସ୍ଥା ହେଇଗଲିଣି ମାତ୍ର ସେ ଗାଁର ଲୋକମାନେ କେତେ ଅବସ୍ଥା ହେଉଥିବେ ତୁଚ୍ଛା ମିଛ କଥା ଗୁଡ଼ା କହିକି ଆଜି ପର୍ଯ୍ୟନ୍ତ ଏମାନଙ୍କଠୁ ଭୋଟ ନେଇ ଚାଲିଛନ୍ତି ସେମାନେ ବ୍ୟାନର ଟାଙ୍ଗି ଦେଇଛନ୍ତି ଦାସ ସାହିକୁ ରାସ୍ତା ନାହିଁ ଭୋଟ ପାଇଁ ଯିଏ ଆସିବ ଭୋଟ ନାହିଁ ବଢିଆ ଆଗରୁ ଦେଖିଥିଲି ଆଜ୍ଞା ରାସନ ଦୋକାନରେ ଲେଖା ହେଇଥିବ ଆଜି ନଗଦ କାଲି ବାକି ଇଏ ବହୁତ ବାକି ଦେଲେ ଆଉ ଦେଇପାରିବେନି ଏବେ ନଗଦ କର ତାପରେ ଯାଇକି ଯେଉଁ କଥା ମାନେ ରାସ୍ତା ବନ ତାପରେ ଭୋଟ ଆଜ୍ଞା ସତ କଥା ଏଇମାନେ ଯେଉଁ ଅବସ୍ଥାରେ ଅଛନ୍ତି ତାଙ୍କର ଗୁହାରି କିଏ ଶୁଣିବ ଭୋଟ ନେଲାବେଳକୁ ତ ସମସ୍ତେ ଧାଇଁ ଆସିବେ ହେଲେ ରାସ୍ତା କାମ କଲାବେଳକୁ ଇଲେ ହେଲେ ସେ ଗାଁର ଜଣେ ମା କ'ଣ କହୁଛନ୍ତି ଶୁଣନ୍ତୁ ରାସ୍ତା ନାହିଁ କାଦୁଅରେ ଚାଲୁଛୁ ଆଉ ହଇରାଣ ଛୁଆ ପିଲା ହେଉଛନି ଆମେ ବି ହଇରାଣ ହେଉଛୁ ଭୋଟ ଦଉଛୁ କହୁଛନ୍ତି କରିବେ ବୋଲି କି ଆଉ କରୁନାହାନ୍ତି କି ହଁ ମା ଏବେ ତମେ ଯୋଉଟା କରିଛ ସେଇଟା ଠିକ ଆକା କରିଛ ହେଇ ଭାଇ ନା କ'ଣ କହିଲେଣି ରାସ୍ତା ସାର୍ ନାହିଁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି ପୁରା ପେସେଣ୍ଟ ନେବାକୁ ବହୁତ ଅସୁବିଧା ହେଉଛି ଯାହାଫଳରେ ଡେଥ୍ ହେଇଯାଉଛି ପେସେଣ୍ଟକୁ ନେଇକି କାନ୍ଧେଇକି ସେ ରାସ୍ତା ପର୍ଯ୍ୟନ୍ତ ପୋଲ ପର୍ଯ୍ୟନ୍ତ ନେବାକୁ ପଡ଼ୁଛି ତେଣୁକରି ଆମର ଦାବି ହେଉଛି ରାସ୍ତାଟା ହଉ ଆଜ୍ଞା ଡେଥ୍ ହେଇଯିବନି କିଏ ଏତିକି ରାସ୍ତାରେ ଯଦି ଜଣେ କିଏ ପୁରା ନିଶ୍ୱାସ ରୋଗୀଟେ ଥିବ ହେଡ୍ ପେସେଣ୍ଟ ଥିବ କି କିଡ଼ନୀ ପେସେଣ୍ଟ ଥିବ କିଏ କିଏ ବେବି ଜନ୍ମ କରିବାର ଥିବ ତାର ତ ଅବସ୍ଥା ଖରାପ ହେଇଯିବ ଏତେ ଲମ୍ବା ରାସ୍ତା ସେଠି ତ ଆମ୍ବୁଲାନ୍ସ ପଶିପାରିବନି ଆଉ ସେଇଠି ଲୋକମାନଙ୍କୁ ଭୋଇ ଭୋଇ ନେବାକୁ ପଡ଼ିବ ଯେମିତି ଉପାନ୍ତ ଅଞ୍ଚଳରେ ବାଉଁଶ ପୁରୀ ଟେକି ଟେକି ନେଉଛନ୍ତି ସେମିତିକି ଏଇ ଅବସ୍ଥା ବି ଆପଣମାନଙ୍କର ହେଇଗଲାଣି ଭଗବାନ କଟକର ଅବସ୍ଥା ଯଦି ବାଉଁଶ ପୁରେଇକି ଟେକିକି ରୋଗୀକି ନେବ ତାହେଲେ କ'ଣ ଅବସ୍ଥା ହେବ କୁହନ୍ତୁ ମାନେ ସତରେ ନ ନେଲେ ବି କଥାଟା ସେଇଆ ନା ପ୍ରତାପ ଜେନା ମାନେ ଆମର ଖୋଦ ଆମ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏରିଆ ମାହାଙ୍ଗା ଏରିଆ ମାତ୍ର ସେଇଠି ଯଦି ଏଇ ଅବସ୍ଥା ହବ ତାହେଲେ ଆପଣ କୁହନ୍ତୁ କେଉଁ ଜାଗା କଥା ଆଉ ଯଦି ଗୋଟେ କଥା କଲେ ତ କଲେ ରାସ୍ତା ତ କରିନାହାନ୍ତି ସେଠି କେମିତି କ୍ଲିନ୍ ଚିଟ୍ ଦେଇଦେଇଛନ୍ତି ବା ହେଇ ଦେଖୁନାହାନ୍ତି ଆଉ ଟିକେ କାଗଜ ଉପରେ ଭଲକି ନଜର ପକାନ୍ତୁ ମାନେ ରାସ୍ତା ସବୁ କ୍ଲିୟର ଏ କି ପ୍ରକାର କ୍ଲିୟର ଏଇଠି ଆଖିକି ଦେଖାଉଛି ଏଇ ସେ ଭାଇ ନା କ'ଣ କହିଲେଣି କଥାଟା ସିନା ଶୁଣିଲେ ହେବ 20 ବର୍ଷ ପରେ ମାଟି ପଡ଼ିଥିଲା ଆଉ ନାହିଁ 22 ବର୍ଷ ହେଲା କିଛି ନାହିଁ ସେଇ କାଦୁଅ ନ ମାନିଲେ ଟୋଟାଲି ଗାଁଟା ଭୋଟ ବର୍ଜନ ହେବ ସେମାନେ କାଲା
से माने सुणी पारना दे आज्ञा से केण करिवे हे माउसी कहलेनी ताको बिदेक कोटी को कोनो बादुनी मंत्रीकर विचार रे तांको केते दुर माने यज्ञ से भाबु चंदी आ लोक यज्ञ विवेचित तांको करू चंदी किंतु से तांका विवेक को थारे पचारंतु माउसी लो बादुनी से अण विवेकिया तांकर विवेक बोली किछ नाही विवेक घर जोटा देखै ना दी सुनु एडा सुनु हो देखा जाउ ए गां को केबे केण रास्ता होची आ ठीक निष्पत्ति नै जदी इमिति जदी सब गां रे लोक माने करनते ये पूरा एक बार कांउरिया काठी बडा साबडा हे जांते माने भांगी जांते हो भांगी जांते आ समस्त को काम धंदा करि पकांते नै तमे तो 150 पई वोट बाडे देबा बे नामनियो किंतु ए गां लोक ठीक करिछंती तमो संगे रे चांदनी अछि